ମାନକର ପିଛ ପଡ଼ୁଛନ୍ତି ଅନ୍ଧାର ଦୁନିଆର ମଣିଷଟିଏ। ଲେଖୁଛନ୍ତି ଜୀବନର ନୂଆ ଏକ ଅଧ୍ୟାୟ, ଯିଏ ଅଧ୍ୟାୟ ଲେଖିବାକୁ କେହି କେହି କଲମ ଉଠାଇବାକୁ ବି କରନ୍ତିନି ସାହସ। ଆଗରେ ଦୀର୍ଘ ପାହାଡ଼ ଭଳି ସମସ୍ୟା, ହେଲେ ପାହାଡ଼ ଆଗରେ ବି ଅସରନ୍ତି ଦମ୍ଭ ଧରି ନିଜ ରାସ୍ତା ନିଜେ ବନାଇଛନ୍ତି ଯୁଧିଷ୍ଠିର। ତାଙ୍କ ଆଖିରେ ଦୁନିଆ କଳା, ଘନ ଅନ୍ଧକାର, ତଥାପି ତାଙ୍କ ମନର ଆକାଶରେ ଉଦୟ ହୁଏ ପ୍ରତିଟି ସକାଳର ସୂର୍ଯ୍ୟ। ଆଉ ସେହି ସୂର୍ଯ୍ୟାଲୋକରେ ଅନେକ ପିଲାଙ୍କ ଜୀବନକୁ ଆଲୋକିତ କରିଛନ୍ତି ଏହି ଯୁଧିଷ୍ଠିର। ବ୍ଲାଇଣ୍ଡ ସ୍କୁଲର ଏହି ଅବସରପ୍ରାପ୍ତ ସଙ୍ଗୀତ ଶିକ୍ଷକ ଯୁଧିଷ୍ଠିର ସାହୁ ଆଜନ୍ମ ଦୃଷ୍ଟିବାଧିତା, ହେଲେ ବିନା ଦୃଷ୍ଟି ଶକ୍ତିରେ ବି ଅସହାୟଙ୍କ ମୁରବୀ ଦୁଃଖୀଙ୍କ ମୁହଁର ହସ ସାଜିଛନ୍ତି ସେ। ଦୃଷ୍ଟିହୀନ ପିଲାଙ୍କୁ ସଙ୍ଗୀତ ଶିକ୍ଷା ଦେବା ସହ ଅସହାୟ ପିଲାଙ୍କ ପାଠପଢ଼ାଠୁ ନେଇ ଖେଳିବା ସାମଗ୍ରୀ ସହ ସବୁର ହାଲଚାଲ ବୁଝନ୍ତି, ସେ ବି ନିଜର ପେନ୍ସନ୍ ଟଙ୍କାରୁ। ସେ କହନ୍ତି ଅନୁଭୂତିରୁ ହିଁ ଅନୁଭବ ହୁଏ। ସେ ଯେଉଁ ସମସ୍ୟାର ଅନ୍ଧାରି କଳିରେ ଜୀବନର ରାସ୍ତା ମାପିଛନ୍ତି, ସେହି ରାସ୍ତାରେ ଆଉ କାହାକୁ ଯିବାକୁ ଦେବେନି ବୋଲି ପ୍ରତିଶ୍ରୁତିଟିଏ କରିଛନ୍ତି ନିଜକୁ ନିଜେ। ସଂଘର୍ଷର ସବୁ ସଂଜ୍ଞା ବଦଳି ଯାଇଛି ଯୁଧିଷ୍ଠିରଙ୍କ ଜୀବନରେ। ଅନୁଭୂତିରୁ ଅନୁଭବ ହୁଏ। ମୋର ଯେଉଁ ଅନୁଭୂତି ଯାହା ମୁଁ ଦେଖିଲି ତାକୁ ମୁଁ ଅନୁଭବ କଲି। ସିଏ ବାଳକାଟିରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ କରୁଥିଲେ, ମ୍ୟାନେଜମେଣ୍ଟ ସହିତ ତାଙ୍କର ଅପଡ଼ ହେଲା, ଯାହାଫଳରେ ମ୍ୟାନେଜମେଣ୍ଟ ତାକୁ ବାହାର କରିଦେଲା ଏବଂ ତାଙ୍କର ଏମିତି ଦୁରାବସ୍ଥା ହେଲା ଯେ ଶେଷରେ ଖୋର୍ଦ୍ଧା କଲେକ୍ଟ୍ରେଟ୍ ସାମ୍ନାରେ ବସିକରି ଭିକ ମାଗିଲେ। ଆଉ ସେଇଗୋଟାକ ହିଁ ମୋ ମନକୁ ହୃଦୟକୁ ସ୍ପର୍ଶ କରିଥିଲା। ମୁଁ ସେଇଦିନଠୁ ଏହି କାମରେ ମୁଁ ବି ବୋଧେ କିଛି କରିପାରିବି ବୋଲି ମୋ ମନରେ ଗୋଟେ ଆସିଲା। ସେଇଦିନଠୁ ଗୋଟାକ ପରେ ଗୋଟେ ଗଳି କନ୍ଦିରେ ଯିଏ ଦୁଃଖୀ ରଙ୍କି ଅଭାବୀ ଗରିବ ଅସହାୟ ଯେଉଁଠୁ ଯାହା ଖବର ପାଏ, କାହାକୁ ଚୁଡ଼ା ମୁଠେ, କାହାକୁ ଚାଉଳ ମୁଠେ, କାହାକୁ ଲୁଗା ଖଣ୍ଡେ, କାହାକୁ ଗାମୁଛା ଖଣ୍ଡେ। ମାନିବାକୁ ପଡ଼ିବ ତାଙ୍କ ସାହସକୁ, ତାଙ୍କ ମନୋବଳକୁ। ଆଉ ଇଏ ହେଉଛନ୍ତି ମୁରଲୀଧର, ଯେମିତି ଗୁରୁଙ୍କୁ ସେମିତି ଶିଷ୍ୟ। ଯୁଧିଷ୍ଠିର ସାହୁଙ୍କ ଏହି ଛାତ୍ର ମୁରଲୀଧର ବେହେରା ମଧ୍ୟ ଯୁଧିଷ୍ଠିରଙ୍କ ମାର୍ଗରେ ତାଙ୍କ ଜୀବନର ରଥକୁ ଟାଣି ନେଉଛନ୍ତି। ମୁରଲୀଧର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଦିନ ଥିଲା ସେ ଯୁଧିଷ୍ଠିର ସାହୁଙ୍କ ପାଖରେ ସଙ୍ଗୀତ ଶିଖୁଥିଲେ, ଆଉ ଏବେ ସେ ଜଣେ ଶିକ୍ଷକ। ସାର୍ ହେଉଛନ୍ତି ପ୍ରଥମେ ମୋର ଗୁରୁ। ଆମେ ଯେତେବେଳେ ଛୋଟଟି ହୋଇକି ଆସିଥିଲି 1984 ମସିହାରୁ ଆମ ସେ ସ୍କୁଲରେ ପଢ଼ୁଥିଲି, ସାର୍ଙ୍କ ସହିତ ସେଠି ଗୀତ ଶିଖାଉଥିଲେ। ଧୀରେ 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 ପଢ଼ ହେଲା ପରେ ସାର୍ଙ୍କ ପ୍ରତି ମୋର ଗୋଟେ ଗୁରୁ ତ ନିଜର ପିତା ତୁଲ୍ୟ ଭଳିଆ ଗୋଟେ ରହିଆସିଲା ସାର୍ଙ୍କ ସହିତ ସମ୍ପର୍କ। ଗୁରୁ ଛାତ୍ର ହିସାବରେ ଛାତ୍ର ରହିଛି, କିନ୍ତୁ 95 ମସିହାରେ ସ୍କୁଲରୁ ପାସ୍ କଲା ପରେ ବି ସାର୍ଙ୍କ ସହିତ ମୋର ସମ୍ପର୍କ ରହିଛି। ଫାଉଣ୍ଡେସନ୍ ତ ଏବେ ତ ଆମେ ପ୍ରାୟ 3-4 ବର୍ଷ ହେଲା ଆମେ ସାର୍ ମୁଁ ଦୁଇ ଜଣ ମିଶି ଅନେକ ସ୍କୁଲରେ ଜିନିଷ ଦେବା ଏବଂ ଗରିବ ଲୋକମାନଙ୍କୁ କିଛି ସହଯୋଗ କରିବା। ନର୍ମାଲ ପିଲାମାନେ ବହୁତ ଭଲ ନମ୍ବର ରଖିକି ପାସ୍ କରନ୍ତି, ସେମାନଙ୍କୁ ବହୁତ ଉତ୍ସାହିତ ଦିଆଯାଏ, କିନ୍ତୁ ଆମମାନଙ୍କୁ ବ୍ଲାଇଣ୍ଡମାନଙ୍କୁ ସେତିକି ଉତ୍ସାହ କେହି ଦିଅନ୍ତିନି। କିନ୍ତୁ ଆଜି ସାର୍ଙ୍କ ପ୍ରୟାସରେ ଆମକୁ ଏହି ଉତ୍ସାହ ମିଳୁଛି ଆଉ ଆଗକୁ ପଢ଼ିବାକୁ ପ୍ରେରଣା ମିଳୁଛି। ସେଥିପାଇଁ ମୁଁ ସାର୍ଙ୍କ ସହିତ ମୋର ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଓ ଧନ୍ୟବାଦ ଜଣାଉଛି। ହଁ, ଇଏ ହୋଇଥାଇପାରେ ସ୍ୱାର୍ଥପର ଦୁନିଆ, ଏଠି ସ୍ୱାର୍ଥ କରୁଥାଇପାରେ ରାଜ, ହେଲେ ଏଠି ଯୁଧିଷ୍ଠିର ବି ଅଛନ୍ତି, ଅଛନ୍ତି ମୁରଲୀଧରଙ୍କ ଭଳି ମଣିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ଓ ପ୍ରମୋଦଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।